हेलो फ्रेंड नमस्कार गुड इवनिंग चलत जाणी नवा आज सन्ध्याल सबकि टॉप न्यूज अपडेट देश विदेश ठू आरंभ करी ओडिशा समस्त गुरुत्वपूर्ण खबर जापारे से आपंक अनुरोध भिडटी शेष जाए निश्चय देखिए भिडियो को लाइक करेंगे जहाद्वारा आज दिन सबकि टॉप न्यूज अपडेट जापारे परवर्त खबर आसंता बार तारीख में आसब दशम और युक्त दुई परीक्षा फलाफल सूचना अनुसार केन्द्रीय माध्यमिक शिक्षा परिषद बोर्ड सीबीएसईर परीक्षाफल आसंता बार तारीख में प्रकाश पाइब एने जातीय गणमाध्यम सूचना दि जाएगी सीबीएसई दशम और युक्त दुई रिजल्ट मे बार तारीख में प्रकाश करिपारे बोली जातीय गणमाध्यम सूचना मिली अन्यपटे चलित बर्षर मेरीट लिस्ट प्रकाश पाइब ना अर्थात टॉपर तालिका एवं प्रकाश पाइब ना बोली खबर मिली केवल केते जन परीक्षार्थी पास होती तार डिटेल्स दिजो बोली बोर्ड पक्षर सूचना दि जाइार खबर मिली परवर्त खबर डरेला हरड डाली ओडिशा रे किलो पिछा दर शुणिले होइजिबे चकित गत दुई मास हला ओडिशा रे हरड डाली किलो 35 टंका महंगा होइछि फेब्रुवारी मास रे हरड डाली किलो पिछा 130 टंका थिबा बेले वर्तमान एहार दर आसी पहुँचिछि 165 टंका रे कहिबाकु गले मात्र दुई मास रे केजी पिछा 35 टंका वृद्धि होइछि हरड डाली मूल्य आगामी दिन रे हरड डाली मूल्य आहुरी महंगा हबो बोली खबर मिली परवर्त खबर आज ओडिशा आसिले राहुल गांधी बातिल हेला राहुल गांधी को गस्त कांग्रेस कर्मी हेले निराश कारण आज रायगड़ा समावेश को आसीबार थिला राहुल गांधी को किंतु निजर नामांकन पत्र दाखल करिबा पई ओडिशा आसिनाहंती राहुल गांधी रायबरेली रे प्रार्थीपत्र दाखल करिबे आज राहुल गांधी तेणु ओडिशा गस्त को बातिल करिसेंती राहुल गांधी बोली खबर मिली परवर्त खबर मिशन शक्ति पदरू हटिले सुजता बीजेडी को लगला बड़ झटका सेबड़े राज्य मिशन शक्ति विभाग सचिव सुजता आर कार्तिकेयन को तांको पदवी हटाई देइचेंती भारतर निर्वाचन कमिशन भारत निर्वाचन कमिशन सूत्र एने सूचना मिली से महिला भोटर को बीजेडी को भोट देवाई बाध्य करुले मिशन शक्ति उपरे अधिक फोकस रखुले मिशन शक्ति माँ को डराई धमकाई भोट आई चेष्टा करजेपी विरोध में अभोग कर तेणु वीके पांड्यान पत्नी तथा मिशन शक्तिर अध्यक्षा सुजता को एवं निर्वाचन कमिशन पदरू हटाई देथिबार खबर मिली परवर्त खबर मे 20 तारीख में ओडिशा रे हबो द्वितीय पर्याय भोटिंग द्वितीय पर्याय भोटिंग आज प्रार्थीपत्र दाखल शेष दिन आसंता 6 तारीख में प्रार्थीपत्र प्रत्याहार शेष दिन रही पर्याय बरगढ़ सुंदरगढ़ बलांगीर कंधमाल और आस्का संसदीय आसन और एहि संसदीय क्षेत्र थिबा समस्त विधानसभा आसन पई भोट ग्रहण हबो परवर्त खबर रायबरेली रु लढ़िबे राहुल गांधी सूचना अनुसार उत्तर प्रदेश सबुठ चर्चित आसन तथा कांग्रेस गड़ पई प्रार्थी घोषणा कला कांग्रेस एथर आमेठी छाड़ी रायबरेली रु निर्वाचन लढ़िबे राहुल गांधी आमेठी आसन रे किशोर लाल शर्मा को कांग्रेस प्रार्थी करपरी प्रियंका गांधी चलित थर निर्वाचन लड़िबे ना उत्तर प्रदेश रायबरेली आसन एवं राहुल गांधी निर्वाचन लड़िबे बोली कांग्रेस घोषणा कर जमापड़ी परवर्त खबर मैदान बाहर 41 विधायक बीजेडी 33 टिकट कटिला बीजेपी रु जड़े कांग्रेस तीन जन बाद पड़े सूचना अनुसार 2019 जीति विधायकों मान 41 विधायक एथर मैदान में नहांती किसी विधायक को निज दल भरोसा करनी आउ किसी विधायक निज आड़ ओहरी जाई परिवार सदस्य मानक टिकट बाछिंटी यारी मध्य बीजेडी सर्वाधिक 33 जन विधायकों टिकट काटी से मध्यरु 9 जनकर परिवार सदस्य मानक बीजेडी प्रार्थी कर खबर मिली से हीपरी बीजेपी जणे विधायकों टिकट काटी कांग्रेस तीन जन विधायकों टिकट काटि खबर मिली परवर्त खबर आसंता कालीठू ताति लगे ब्रेक 10 दिन जाए ओडिशार एक जिले में प्रबल रु अति प्रबल वर्षा हबो सेबड़े दीर्घ दिन असह्य गरम जंत्रणा पर अग्नि वर्षार एवं रक्षा मिलवापी जासंता कालीठार प्रबल रु अति प्रबल वर्षा हबो विशेषकर आसंता कालीठारु खोर्धा कटक पुरी नयागढ़ गजपति गंजाम मयूरभंज बलांगीर सुंदरगढ़ झारसुगुड़ा जिले में प्रबल रु अति प्रबल वर्षा हबो बोली पाणिपाग केन्द्र सूचना दि जाइार खबर मिली
ପରବର୍ତ୍ତୀ ଖବର ଇଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଇଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ 1,000 ରୁ 1,500 ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣିନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଅନେକ ଜନହିତାଧିକାରୀ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଦେଶଠୁ ଆରମ୍ଭ କରି ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ପାଇଁ ଆରମ୍ଭ କରାଯାଇଛି ଇଶ୍ରମ କାର୍ଡ଼। ଏବେ ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ଇଶ୍ରମ କାର୍ଡ଼ ପାଇଛନ୍ତି। ସେମାନଙ୍କୁ ଏବେ ଇଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ କେବଳ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣାର ଇଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ଏବେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ଇଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଯୋଗାଇ ଦିଆଯିବ ବୋଲି ସରକାର ବଡ଼ ସଙ୍କେତ ଦେଇଛନ୍ତି। ଏବେ ଇଶ୍ରମ କାର୍ଡ଼ଧାରୀଙ୍କୁ 1,000 ରୁ 1,500 ଟଙ୍କା ମିଳିବ। ଉତ୍ତରପ୍ରଦେଶରେ 4ଟି କିସ୍ତିରେ ଇଶ୍ରମ କାର୍ଡ଼ଧାରୀଙ୍କୁ 4,000 ମିଳିଥିବା ବେଳେ ମଧ୍ୟପ୍ରଦେଶରେ 3ଟି କିସ୍ତିରେ 3,000, ତାହା ସହିତ ହରିୟାଣାରେ 2ଟି କିସ୍ତିରେ 2,000 ଟଙ୍କା ମିଳିଛି। ଆଗାମୀ ଦିନରେ ଯେଉଁମାନେ ଓଡ଼ିଶାରେ ଇଶ୍ରମ କାର୍ଡ଼ ବନାଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ 2,000 ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅତ୍ୟଧିକ ଗରମ କାରଣରୁ ଡ୍ୟାମେଜ୍ ହେଉଛି ଲିଭର ଓ କିଡ଼ନୀ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଅତ୍ୟଧିକ ଝାଳ ବୋହିବା କାରଣରୁ ଶରୀର ଡିହାଇଡ୍ରେଟର ମଧ୍ୟ ଶିକାର ହେଉଛି। ଏଭଳି ସ୍ଥିତିରେ ଶରୀର ବିଭିନ୍ନ ଅର୍ଗାନ ନଷ୍ଟ ହେବାର ସମ୍ଭାବନା ରହିଛି। ତାହା ସହିତ ଜଳବାୟୁ ପରିବର୍ତ୍ତନ କାରଣରୁ ଏବେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏଭଳି ସ୍ଥିତିରେ ଅତ୍ୟଧିକ ଗରମ କାରଣରୁ ଲୋକଙ୍କର ଡ୍ୟାମେଜ୍ ହେଉଛି ଲିଭର ଓ କିଡ଼ନୀ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିର୍ବାଚନକୁ ନେଇ ସୋସିଆଲ ମିଡ଼ିଆରେ କିଛି ଅପଡ଼େଟ୍ ଦେଉଛନ୍ତି ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୋସିଆଲ ମିଡ଼ିଆରୁ ହଟିଲା 292 ଆପତ୍ତିଜନକ ପୋଷ୍ଟ, ଜଣେ ଗିରଫ, ଜଣକୁ ନୋଟିସ୍ କଲା ଓଡ଼ିଶା ପୋଲିସ। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା 292 ଆପତ୍ତିଜନକ ପୋଷ୍ଟକୁ ହଟାଇ ଦେଇଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସେଲ୍। ଏହି ମାମଲାରେ ଜଣକୁ ଗିରଫ କରାଯାଇଥିବା ବେଳେ ଆଉ ଜଣକୁ ନୋଟିସ୍ କରାଯାଇଛି। ଏହା ସହିତ 275 ଅଧିକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ମଧ୍ୟ ନଜର ରଖାଯାଇଥିବାର ଖବର ମିଳିଛି। କାରଣ ସୋସିଆଲ ମିଡ଼ିଆରେ ଆପତ୍ତିଜନକ ପୋଷ୍ଟିଂ ଯୋଗୁଁ ରାଜନୈତିକ ହିଂସାର ଆଶଙ୍କା ରହିଛି, ତେଣୁ ଏଭଳି ପୋଷ୍ଟକୁ ତୁରନ୍ତ ହଟାଇବା ଲାଗି ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଗଠିତ ହୋଇଥିବା କ୍ରାଇମ୍ ବ୍ରାଞ୍ଚ CID ସୋସିଆଲ ମିଡ଼ିଆ ମନିଟର ସେଲ୍ ଏବେ ଓଡ଼ିଶାର ସମସ୍ତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରକୁ ଚେକ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ହେଲା। ସୂଚନା ଅନୁସାରେ ନିର୍ବାଚନ ପ୍ରଚାର ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ଆସିଥିବା କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଜେପି ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ। ତାଙ୍କର ହେଲିକପ୍ଟରକୁ ଯାଞ୍ଚ କରିଛି ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବା ପାଇଁ ଚାହୁଁଥିଲେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଏକ ନୂଆ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି ଏହା ଏକ ସ୍ଥାୟୀ ନିଯୁକ୍ତି ହୋଇଥିବା ବେଳେ ଏହାକୁ 10ମ ପାସ୍ କରିଥିବା ବ୍ୟକ୍ତିବିଶେଷ ମଧ୍ୟ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ OSSC CHSLରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ୟୁନାନୀ ଆସିଷ୍ଟାଣ୍ଟ ଆଦି ପଦବୀ ପୂରଣ କରାଯିବ। ଏହି ପ୍ରକ୍ରିୟାରେ 650 ଅଧିକ ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 27 ରହିଥିବାର ଖବର ମିଳିଛି। ପ୍ରାର୍ଥୀଙ୍କର ବୟସ 18 ରୁ 38 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟ୍ OSSC.gov.in ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଉଠିଛି ସ୍ୱର ଏ ସରକାର ବଦଳିବା ଦରକାର ବୋଲି ମନମୋହନ ସାମଲ କହିଲେ। କାରଣ ନବୀନ ସରକାର ନେତୃତ୍ୱର ଅଭାବ, ଇଚ୍ଛା ଶକ୍ତିର ଅଭାବ, ସରକାର ସଙ୍କଟ ଦେଇ ଗତି କରୁଛି। ଦଳ ଓ ସରକାରରେ ନେତୃତ୍ୱର ଅଭାବ ରହିଛି। BJD ସରକାର 3 ନିର୍ବାଚନୀ ଇସ୍ତାହାରରେ ଜଳସେଚନ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ବି ପୂରଣ କରିପାରିନାହାନ୍ତି। 25 ନବୀନ ଯାହା କରିନାହାନ୍ତି BJP ସରକାର ତାହା 5 ବର୍ଷରେ କରି ଦେଖାଇବ। BJP ଓଡ଼ିଶାରେ ସରକାର ଗଠନ କରୁ ବୋଲି
ଓଡ଼ିଶାବାସୀ ଚାହୁଁଛନ୍ତି ବୋଲି ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇରେ ପୁଣି ବର୍ଷାର ତାଣ୍ଡବ। କାର୍ଠୁ ଆରମ୍ଭ କରି ଗାଡ଼ି ବସ୍ ବୁଡ଼ିଲା। ସେପଟେ ଦୁବାଇରେ ପ୍ରବଳ ବର୍ଷା ଓ ଝଡ଼ି ତୋଫାନ ଫଳରେ ପୁଣି ଥରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇଛି। ଗତ କିଛି ଦିନ ତଳେ ଦୁବାଇରେ ଭୟଙ୍କର ବର୍ଷା ହୋଇଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ବର୍ଷା ପାଣିରେ ରାସ୍ତାଘାଟ ମଧ୍ୟ ଏବେ ବୁଡ଼ି ଯାଇଛି। କାରଗୁଡ଼ିକ ସବୁ ଭାସୁଥିବାର ନଜର ଆସିଛି। ପରବର୍ତ୍ତୀ ଖବର, ବିରୋଧୀ ମିଛ କହିବା ଆରମ୍ଭ କରିଦେଇଛନ୍ତି ବୋଲି ପାଣ୍ଡିଆନ ବିଜେପି କଂଗ୍ରେସକୁ ଟାର୍ଗେଟ କଲେ। ସେପଟେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାନସଭା ପ୍ରାର୍ଥୀ ଚକ୍ରମଣି କହରଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ବିରୋଧୀମାନେ ଏବେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଲୋକଙ୍କୁ ମିଛ କହୁଛନ୍ତି ବୋଲି ପାଣ୍ଡିଆନ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ କଲବଲ, ଭୋଟ ବର୍ଜନ ପାଇଁ ଚେତାବନୀ, ରାଜନେତାଙ୍କ ମୁଣ୍ଡରେ ପଶିଲା ଚିନ୍ତା। ସେପଟେ ସ୍ମାର୍ଟ ସିଟି ରାଉରକେଲା କ୍ରୀଡ଼ା ଭିତ୍ତିଭୂମିଠାରୁ ଆରମ୍ଭ କରି ସହର ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ବିକାଶ ଛୁଇଁଛି। କିନ୍ତୁ ବିଡ଼ମ୍ବନାର କଥା ଯେ ଲୋକଙ୍କୁ ମୌଳିକ ସେବା ପାନୀୟ ଜଳ ପାଇବାରୁ ବଞ୍ଚିତ ରଖାଯାଉଛି। କେଉଁଠି ପାଇପ୍ ଅଛି ପାଣି ନାହିଁ, ପୁଣି କେଉଁଠି ପାଇପ୍ ସଂଯୋଗ ବି ହୋଇନାହିଁ ବାରମ୍ବାର ଦାବି ହେଉଛି, କିନ୍ତୁ ସମସ୍ୟାରେ ସୁଧାର କରାଯାଇପାରୁନାହିଁ। ଏବେ ରାଉରକେଲାର ଗୋପବନ୍ଧୁପଲ୍ଲୀ ଗାଁରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ଶହ ଶହ ଲୋକ ଏବେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯଦି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ନ ଦିଆଯିବ ତେବେ ସ୍ଥାନୀୟ ବାସିନ୍ଦା ଭୋଟ ବର୍ଜନ କରିବେ ବୋଲି ସବୁ ରାଜନୈତିକ ଦଳକୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯାଇପାରିବ ନାହିଁ। ଅବୈଧ ନିର୍ମାଣ ଖବର ଉପରେ ଭାରତର ଚେତାବନୀ। ସେପଟେ ଭାରତ ଏବଂ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ସୀମା ବିବାଦ ଲାଗି ରହିଛି। ଅନେକ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ ବିବାଦର ସମାଧାନ ହୋଇପାରୁନି। ଅନେକ ସମୟରେ ଚାଇନାର ମାନଚିତ୍ରରେ ଭାରତୀୟ ଅଞ୍ଚଳ ଦେଖାଇବା ପାଇଁ ଚେଷ୍ଟା କରିଛି। ଭାରତ ପ୍ରତ୍ୟେକ ଥର ଚୀନର ଏହି କାର୍ଯ୍ୟକୁ ଦୃଢ଼ ବିରୋଧ କରିଛି। ବର୍ତ୍ତମାନ ସକ୍ସଗ୍ୟାମ୍ ଉପତକ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ଚାଇନା ଆପଣାଇଛି, ଯାହାକୁ ନେଇ ଭାରତ ଏବେ କ୍ଷୁବ୍ଧ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଂଶୁଘାତରେ ପୁଣି ଓଡ଼ିଶାର ଜଣେ ମହିଳା ଶ୍ରମିକଙ୍କର ଜୀବନ ଚାଲିଗଲା। ସେପଟେ ଅଂଶୁଘାତରେ ଗତକାଲି ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ କେନ୍ଦୁଝର ସଦର ଥାନା ବାଉରିପଦା ପଞ୍ଚାୟତ ବାଉରିପଦା ଗ୍ରାମର ଲକ୍ଷ୍ମଣ ମୁଣ୍ଡାଙ୍କ ସ୍ତ୍ରୀ ଗୁରୁବାରୀ ମୁଣ୍ଡା। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।